ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ସମସ୍ତେ ଜାଣିଥିବେ, ଆଜି ନ୍ୟୁ ଇୟର ଆଉ ଗାଁରେ ସମସ୍ତେ ନୂଆ ବର୍ଷ ପାଳନ କଲା ବେଳକୁ ଆମେ ଆସିଛୁ ପୁଣି ଡ୍ୟୁଟିକୁ। ଆଉ ସମସ୍ତେ ଭାବୁଥିବ, ନୂଆ ବର୍ଷରେ ବି କାମକୁ ଯାଉଛ? ହଁ ଭାଇ, ନୂଆ ବର୍ଷରେ ବି କାମକୁ ଆସୁଛୁ। କାହିଁକି ନା ବାହାରେ ରହୁଥିବା ପିଲାମାନଙ୍କୁ ଟିକେ ପଚାରିବ, ଯେଉଁମାନେ ବି ବାହାରେ ରହୁଛନ୍ତି, ସେମାନଙ୍କ ପାଇଁ ଏ ପର୍ବପର୍ବାଣୀ ଆଉ ଏ ନ୍ୟୁ ଇୟର କିଛି ମାଇନେ ରଖେନି। ମାଇନେ ରଖେ ତ ଖାଲି ପଇସା। ବାହାରକୁ ଆସିଛୁ ମାନେ ଖାଲି ପଇସା କମେଇବା ପାଇଁ, ନା କି ଏ ପର୍ବପର୍ବାଣୀ ଆଉ ନ୍ୟୁ ଇୟର ପାଳନ କରିବା ପାଇଁ। ତ ସେଥିପାଇଁ ଆମେ ଆମ ଡ୍ୟୁଟିରେ ଲାଗି ଯାଇଥିଲୁ। ଆଉ ଦଦା ଉପରେ ଥାଇ ଆମର ଭିଡିଓ ବନଉଛି, ଆମେ ଜାଣିନଥିଲୁ। ଯେତେବେଳେ ମୁଁ ଦଦାକୁ ଦେଖିଲି କି ମୋର ଭିଡିଓ ବନଉଛି, ତ ମୁଁ କହିଲି, ବନଉଛୁ ଯଦି ପାଖକୁ ଆସି ଭଲସେ ବନା, ଯେମିତିକି ଲୋକମାନେ ଦେଖିପାରିବେ ଆମେ କୋଉ କାମ କରୁଛୁ। ଆଉ ଏପଟେ ମୋର କଲର ସରିଯାଇଥିଲା ବୋଲି ମୁଁ ପଳେଇ ଆସିଲି କଲର ପାଇଁ। ଆଉ ୟାକୁ ଦେଖି ଭାବୁଥିବେ ଇଏ କଲର, କିନ୍ତୁ ନା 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 ଭାଇ, ଇଏ କଲର ନୁହେଁ। ଆଉ ଏ କଲର ଉପରେ ଦେଖାଯାଉଥିବା ଜିନିଷର ନାଁ ବି ମୁଁ କହିବିନି। ଯେଉଁ ଭାଇମାନେ ବି ଜାଣିଛନ୍ତି, ଟିକେ କମେଣ୍ଟରେ କହିବେ। କାହିଁକି ନା କଲର ମାରିଲା ପରେ ଇଏ କଳା ରଙ୍ଗ ଦେଖାଯାଏ, କିନ୍ତୁ ଇଏ କଳା ରଙ୍ଗ ନୁହେଁ। ୟା ନାଁ କଣ? ଆଉ ଏପଟେ ମୁଁ ଦଦାକୁ କହିଲି, ଦଦାରେ, ଆଜି ନୂଆ ବର୍ଷରେ ଆମେ କାହାକୁ ୱିଶ କରିପାରିଲୁନି ରେ। ତ ଦଦା କହିଲା, ଟେନସନ କାହିଁକି ନଉଛୁ, ସମସ୍ତଙ୍କୁ ୱିଶ କରିବା ନା। ଏତିକି କହି ଦଦା ତା କାମରେ ଲାଗିଗଲା। ତ ସମସ୍ତେ ଦେଖିକି ଜାଣିପାରୁଥିବେ, ଆମ କଲର ମରା ଛାଡିକି ଆମେ ସମସ୍ତଙ୍କ ପାଇଁ ସ୍ପେଶାଲ କଣ ବନେଇବାରେ ଲାଗିଛୁ। ତ ଫାଇନାଲି ଆମ କାମ ସରିଯାଇଛି। ତ ମୋ ତରଫରୁ ଆଉ ମୋ ଦଦା ତରଫରୁ ସମସ୍ତଙ୍କୁ ହାପି ନ୍ୟୁ ଇୟର 2026। ଆଉ ଆଜି ଦିନଟି ସମସ୍ତଙ୍କର, ଯୋଉମାନେ ବି ମୋ ଭିଡିଓ ଦେଖୁଛ, ସମସ୍ତଙ୍କର ଆଜି ଦିନଟି ସୁଖମୟ ହଉ। ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ବର୍ଷ ସାରା ସମସ୍ତେ ଭଲରେ ରୁହନ୍ତୁ। ତାପରେ ମୁଁ ପଳେଇ ଆସିଥିଲି ଆମ ସହିତ ଆଉ କୋଉମାନେ କାମ କରୁଛନ୍ତି ବୋଲି। ତ ଏମାନେ ବି ଆମ ସହିତ ଆଜି କାମ କରୁଥିଲେ। ଆଉ ହଁ ଏ ନୂଆ ବର୍ଷ ପାଳୁଛ ବୋଲି ଜମା ଭୁଲି ଯିବନି ଭାଇର ଭିଡିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବା ପାଇଁ। ଯଦି ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ତାହେଲେ ନୂଆ ବର୍ଷ ଭଳି ଦିନରେ ତ ସବସ୍କ୍ରାଇବ କରିଦିଅ।